ଗରମ ବାଇଲ୍ ଉପରେ ଘଟା ଘଟା ଧରିକିନା ଚାଲିପାରିବେ କେ? ନିଆଁନେ ପାହୁଲ ରଖିଲା ଏନ୍ତା ଲାଗ୍ସିନା ପୁରା। ହେଲେ ଆଏଜ ଆପଣଙ୍କୁ ଆମେ ଏନ୍ତା କିଛି ଦୁରୁସ୍ତ ଖାମୁ ଯେନ ଛୋଟ ଛୁଆନୁ ବୁଢ଼ା ବୁଢ଼ୀ ତକ ପାଏନ୍ ଟିକେ ଲାଗି ଫିଦିନ ଡହ ଡହ ଖରାନେ ଘଣ୍ଟା ଘଣ୍ଟା ଚାଲସନ୍। ଦେଖୁନି ରିପୋର୍ଟ। ଛୋଟ ଛୋଟ ପିଲାଙ୍କୁ ଧରିକିନା ପାଏନ୍ ଲାଗି ଛୋଟ ଛୋଟ ପିଲାଙ୍କୁ ଧରିକିନା ପାଏନ୍ ଲାଗିର କସରତ ସୋସ୍ ମିଟଉଛେ ବାଇଲଚୁଆ ପାଏନ୍। କାଇଁଗଲା ସରକାରଙ୍କର ଆମର ଗାଁ ଆମର ବିକାଶ ଯୋଜନା ଆର କେତେ ଦିନ ଏନ୍ତା ହୀନସ୍ଥା ହେବି ଗାଁ ଲୁକେ। ଗରମ ବାଇଲ ଉପରେ ଘଣ୍ଟା ଘଣ୍ଟା ଧରିକିନା ପାହୁଲ ରଖିକି ଆପଣ ପାଏନ୍ ଭରିପାରିବେ କାଏଁ? ଦିନକେ ଦିନ ଖରା ଯେନ୍ତା ବଢ଼ୁଛେ ଲୁକେ ଘରୁ ବାହାରିବା ଭିଲ ମୁସ୍କିଲ ହେଲାନ। ହେଲେ ଇ ମହିଳାମାନଙ୍କେ ଟିକେ ଦେଖୁନ୍ କେନ୍ତା ମୁଡ଼େ ଗରା କାଖେ ଛୁଆ ଆର ହାତେ ବାଲ୍ଟି ଧରିକିନା ପାଏନ୍ ଲାଗି ଦୂର ଦୂର ତକ ଯାଉଛନ୍। ଇମାନେ ହେଉଛନ୍ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକର କାଲିକ୍ଷେତ ଗାଁର ମହିଳାମାନେ। ଫି ଦିନ ଗାଁ ପାଖର ଗୋଟେ ନଈଦନୁ ବାଲଚୁଆ କରିକି ପାଏନ୍ ଆଣିଥିସନ୍। ସମ୍କନୁ ଆଶ୍ଚର୍ଯ୍ୟର କଥା, ଟିଟଲାଗଡ଼ର ବିଧାୟିକା ଟୁକୁନି ସାହୁ ରାଇଜର ଜଳସମ୍ପଦ ମନ୍ତ୍ରୀ, ହେଲେ ତାଙ୍କୁ ନିଜର ଇଲାକାର ଦୁଃଖ ଦେଖା ନାଇଁ ଯିବା। ନିର୍ବାଚନ ସମିଆନାଏ ଗାଁକେ ଯାଇକିନା ପାଏନ୍ ସମସ୍ୟା ଦୂର ହେବା କହିକି ଭୋଟ ଆଣିଥିଲେ। ହେଲେ ନିର୍ବାଚନ ଜିତିଲା ପରେ ତାଙ୍କର ଦେଇଥିବାର କଥା ଗାଁକେ ପାଏନ୍ ସଂଯୋଗ କରିବା ବାଗି ରହିଗଲା, ଯେନ୍ଟା କେବେ ବି ପୁରା ନାଇଁ ହୁଏ। ମାଠେ ଗାଡ଼ କୁଡ଼ୁଛୁ ଛଦଉଛୁ ଯେ କେମିତି ଗୁନାଲ ପାଏନ୍ ବାହାରୁଛେ, କେମିତି ସେ କୀଟକ ବାହାରୁଛେ, ହେନ୍ତା କରି କରି କୁଡ଼ି କୁଡ଼ି ଚୁଆଁ କୁଡ଼ି କୁଡ଼ି ହରିଆନ୍ ହେଇଯାଉଛୁ ଆର୍ ପାଏନ୍ ଘରେ ନଉଛୁ। ଆରୁ ସରକାରକେ କହିଲେ ସରକାର ବି ବୁଝବାର ନାଇଁ କିଛୁ ନେଇ, କେତେ ଜୁହାର ମୁଡ଼ିଆ ବି କରୁଛୁ ଯେତେଟା ସରକାର ଆଇଲେ ବି। ଦେଖୁନ୍ ଆଜ୍ଞା, ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଥିଗର ବି ତାଙ୍କର ଏରିଆରେ ଆମର ସନ୍ତଲା ବ୍ଲକରେ ପ୍ରତ୍ୟେକ ଗାଁରେ 20% ଗାଁରେ ପାଏନ୍ ଲାଗିଛେ, କିନ୍ତୁ ବାକି ଗାଁରେ ବିଲକୁଲ ନାଇଁ ଲାଗ୍ବାର। ଜଳସମ୍ପଦ ମନ୍ତ୍ରୀ ଥିଗର ବି ଲାଭ ନେନ ଆମର। ଏ ଗାଁରେ ସୋଲାର ଲାଗିଥିଲା, ସୋଲାର ଦିନେ ଚଲ୍ଲା ବନ୍ଦ ହେଲା, ତ ଖରାଦିନ ହେଉଛି, ଲୋକ କେନ୍ତା କରିବେ? ଗାଧବାର ଲାଗି ବ୍ୟବସ୍ଥା ନେନ, ପାଣି ପିଇବାର ଲାଗି ବ୍ୟବସ୍ଥା ନେନ। ଗାଁର ଶେଷ ମୁଡ଼େ ସୋଲାର ପ୍ରକଳ୍ପ ନୁ ପାଏନ୍ ବାହାରୁଥିଲା, ହେଲେ ସେଟା ବି ଖରାପ ହେଇକିନା ପଡ଼ିଛି। ଗାଁରେ ପାଖାପାଖି 40 ନୁ ଏତକା ପରିବାର ରହୁଥିବାର ବେଲ୍କେ ନା କେ ଖାଲି 2 ନଲକୁଆ ଅଛେ, ସେନୁ ବି ଭଲ ପାଏ ନାଇଁ ବାହାରେ। ଆର ଥର ତ ଆମକେ ଠକିକିନା ଭୋଟ ନେଇଗଲେ, ହେଲେ ଇଥର ଆମର ସମସ୍ୟାର ସମାଧାନ ନାଇଁ ହେଲା ତ ଆମେ ଭୋଟ ନାଇଁ ଦେଉ ବୋଲି ଚେତାବନୀ ଦେଇଛନ୍ ଗାଁ ଲୁକେ। ଏଜେନ୍ କେନ୍ଦା କର୍ମୁ, ହେ କାଦ ପାଏନ୍ ଗେ ଚୁଆଁ କୁଡ଼ି କୁଡ଼ି କରି ନଉଛୁ ଆର୍ ଖଉଛୁ ଆର୍ କାଁ କର୍ମୁ? ରୋଗ ବେମାର ନାଇଁ ହେବା କେଁ ଆଜ୍ଞା? ଆର ରୋଗ ବେମାର ନାଇଁ ହେବା ବୋଲି କଥାଟେ ଅଛେ କେଁ? ମଇଲା ପାଏନ୍ କି ନେମୁ? ସରକାର ବ୍ୟବସ୍ଥା କାଇଁ କରୁଛେ? ଆମେ ଯାଉଛୁଁ ଯେ ତ ଶୁଣୁଛନ୍ ନାଇଁ, ସରକାରକେ କହିଲେ ବି ନି ଶୁନ୍ବାର୍, ସେ ଭିଡ଼ିଓକେ କହିଲେ ବି ନି ଶୁନ୍ବାର୍, ଅଫିସରକେ କହିଲେ ବି ନି ଶୁନ୍ବାର୍, କିଏ ବି ନି ଶୁନ୍ବାର୍ ଆମର କଥା। ଆର ଆମେ ଜୁହାର କରିକରି ଆମର ମୁଡ଼ ଚାନ୍ଦ୍ରି ଗଲା ନା, ଇନେ ପାଏନ୍ ବୋହି ବୋହି ଆଣ୍ଠୁ ଗଣ୍ଠିଆ ମୁଡ଼ ଗଣ୍ଠିଆ। ପଞ୍ଚାୟତ ନୁ ନେତା ମନ୍ତ୍ରୀ ତକ ସମକେ ଗୁହାରି କରିଛନ୍ ଇନ ଲୋକମାନେ, ହେଲେ ସମାଧାନର ନା ନାଇଁନ। ଥଣ୍ଡା ଭିତରେ ରହୁଥିବାର ପ୍ରଶାସନ ନେତା ମନ୍ତ୍ରୀ ଗର୍ମେର ଦୁଃଖ କାଣ ଜାଣବେ? ସକାଳୁ ଡହ ଡହ ଖରାରେ ଚାଲି ଚାଲି ପାଏନ୍ ଆଣବାଟା କେତେ ଦୁଃଖ ଦେସି? ଟିଟଲାଗଡ଼ ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।